ସୁଖ ଓ ଦୁଃଖ, ସୌନ୍ଦର୍ଯ୍ୟ ଏବଂ ଅସୁନ୍ଦରତା ଏଗୁଡ଼ିକ କେବଳ ମନର ଭ୍ରମାତ୍ମକ କଳ୍ପନା। ମନ ହେଉଛି ଗୋଟିଏ ମିଥ୍ୟା ମାୟାବୀ ଉତ୍ପାଦନ। ତେଣୁ ମନର ଅବଧାରଣା ବି ମିଥ୍ୟା। ସେଗୁଡ଼ିକ ସବୁ ମୃଗ ତୃଷ୍ଣା। ସୁଖ ଓ ସୌନ୍ଦର୍ଯ୍ୟ ମନରେ ଥାଏ, ବସ୍ତୁରେ ନୁହେଁ। ପ୍ରକୃତ ସୌନ୍ଦର୍ଯ୍ୟ କେବଳ ଆତ୍ମାରେ ଥାଏ। ବାହ୍ୟ ବସ୍ତୁରୁ ଯେଉଁ ଆନନ୍ଦ ମିଳିଥାଏ ତାହା କ୍ଷଣିକ, କ୍ଷଣଭଙ୍ଗୁର ଏବଂ ତାହା ଶୀଘ୍ର ଅଦୃଶ୍ୟ ହୋଇଯାଏ। ଏହା କେବଳ ସ୍ନାୟୁର ଶିହରଣ ଏବଂ ମାନସିକ ପ୍ରତାରଣା। ଜୀବ ମନ ଓ ବୃତ୍ତି ସହିତ ସଂଯୁକ୍ତ ହୋଇ ବିଷୟକୁ ଉପଭୋଗ କରେ। ଯେଉଁ ବସ୍ତୁ ତୁମକୁ ଆନନ୍ଦ ଦିଏ, ସେହି ବସ୍ତୁ ତୁମକୁ ଦୁଃଖ ମଧ୍ୟ ଦେଇଥାଏ। यही संस्पर्शजा भोग दुःखयनय एवते। ଯେଉଁ ଆନନ୍ଦ ସଂସ୍ପର୍ଶଜାତ, ସେମାନେ ହିଁ ଦୁଃଖର ଜରାୟୁ ହୋଇଥାନ୍ତି। ଏହି ଶରୀର ହେଉଛି ଦୁଃଖ ଓ ରୋଗର ବାସସ୍ଥାନ। ଧନ ଅନେକ କଷ୍ଟ ଦିଏ। ତାକୁ ପାଇବା ପାଇଁ ଏବଂ ନିରାପଦରେ ରଖିବା ପାଇଁ ପ୍ରତ୍ୟେକ ସମ୍ପର୍କରୁ ଦୁଃଖ ମିଳିଥାଏ। ହାୟ, ମନୁଷ୍ୟ ଆଧ୍ୟାତ୍ମିକ ଆନନ୍ଦର ପଥକୁ ଛାଡ଼ି ସଂସାରର ଏହି ଦୁଃଖର ପଥକୁ ପସନ୍ଦ କରନ୍ତି କାହିଁକି? ସ୍ୱାମୀ ଶିବାନନ୍ଦ।